ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଦେଖନ୍ତୁ କ୍ୟାମେରା ପର୍ସନ ଅଛନ୍ତି ପିକ୍ଚର ଦେଖିବାକୁ କେବେ କେଉଁଭଳି ଭାବେ ବିଜେପି ପକ୍ଷରୁ ପାଖାପାଖି ଯେଉଁ ହଜାର ହଜାର କର୍ମୀ ଆଜି ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଅଭିଯୋଗ ହେଉଛି ଯେ ମମ ଦାସଙ୍କ ହତ୍ୟା ଯେଉଁ ହୋଇଛି ତାର ତଦନ୍ତ ବାଟବଣା ହେଉଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଇସ୍ତଫା ପ୍ରଦାନ କରନ୍ତୁ। ଇଏ ଦେଖନ୍ତୁ ଧୂମସର ଜିଲ୍ଲା ବିଜେପି ପକ୍ଷରୁ ଆଖାପାଖି ଆଜି ହଜାର ହଜାର କର୍ମୀ ଆସିଛନ୍ତି ଆଉ ବ୍ୟାରିକେଡ୍ ଭାଙ୍ଗି ଯେଉଁଭଳିଆ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ବ୍ୟାରିକେଡ୍ ଭାଙ୍ଗି ବର୍ତ୍ତମାନ ସମୟରେ କେମିତି ହଜାର ହଜାର କମିଛି ବ୍ୟାରିକେଡ୍ ଭାଙ୍ଗି ପୁଲିସର ନିୟନ୍ତ୍ରଣ ବାହାରେ ଆସିଲାଣି। ଇଏ ପୁରା ଶେଷ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖ ଆଗରେ କେମିତି ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ବିଜେପି କର୍ମୀ ଅଛନ୍ତି ଆଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେ ସେମାନଙ୍କର ଅଭିଯୋଗ ହେଲା କି ରାଜ୍ୟରେ ଯେଉଁଭଳି ଭାବେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ତା ସହିତ ଇଏ ଯେଉଁ ନବଦାସଙ୍କର ଯେତେବେଳେ ହତ୍ୟାକାଣ୍ଡ ହେଲା ଗୁଳିକାଣ୍ଡ ହତ୍ୟା କଲା ତାହାର ମଧ୍ୟ ତଦନ୍ତ ବାଟବଣା ହେଉଛି। ଇଏ ସବୁ ଅଭିଯୋଗ ନେଇ ପୁରା ଆଜି ବିଜେପି ପକ୍ଷରୁ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ପୁରା ବିଜେପି ପକ୍ଷରୁ କେମିତି ବ୍ୟାରିକେଡ୍ ଭାଙ୍ଗାଇଛି। ଇଏ ପୁରା ବ୍ୟାରିକେଡ୍କୁ ପୁରା ଭାଙ୍ଗି ବର୍ତ୍ତମାନ ସମୟରେ ଇଏ ଧସଣି ଭସଣି ଭିତରକୁ ପୁରା ପୁରା ବିଜେପି କର୍ମୀମାନେ ପୁରା ଏ ପୁରା ଦୃଶ୍ୟ ଦେଖୁଛନ୍ତି କେମିତି ପୁରା ଧସେଇ ବସିଛନ୍ତି। ଏ ତା ସିଧାସଳଖ ଦୃଶ୍ୟ କହିଲେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁରା ପ୍ଲାଟୁନ୍ ପୋଲିସ ପୁରା ନିୟୋଜିତ ଥିଲେ କିନ୍ତୁ ନିୟୋଜିତ ଭିତରେ ମଧ୍ୟ ବିଜେପି କର୍ମୀମାନେ ପାଖାପାଖି ଏଠାରୁ ଇଏ ଧସେଇ ପଶି ଆସି ଭିତରେ ବର୍ତ୍ତମାନ ସମୟରେ ହଲାବଲ କରୁଛନ୍ତି। ଯେ ସେମାନଙ୍କ ଯେଉଁ ଅଭିଯୋଗ ରହିଛି ଯେ ଏ ଘଟଣା ଉପରେ ପୁରା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଯେ କାହିଁକି ଏଭଳି ରାଜ୍ୟରେ ଗୋଟେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି। ଏହା ସହ ପୁରା ଯେଉଁ ରାଜ୍ୟରେ ପୁରା ଦେଖୁଛନ୍ତି ପୁରା ବାଲି ମାଫିଆଙ୍କ ଆକ୍ରମଣ କଥା କୁହନ୍ତୁ ଏ ପୁରା ବିଭିନ୍ନ ପ୍ରକାର ଘଟଣା କଥା କୁହନ୍ତୁ ୟାକୁ ନେଇ ବର୍ତ୍ତମାନ ସମୟରେ ଇଏ ବିଜେପି ପକ୍ଷରୁ ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରା ଦୃଶ୍ୟ ଦେଖୁଛନ୍ତି ପୁରା ଏହାର ପ୍ରସଙ୍ଗ ଯେଉଁ ଦୃଶ୍ୟ ଦେଖେଇବେ ପୁରା ଭିତର ଦୃଶ୍ୟ ଯେ କେମିତି ପୁରା ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅକ୍ଷରେ ଦେଖୁଛନ୍ତି କୁହନ୍ତୁ ପୁରା ଯେ କେମିତି ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଧସେଇ ପଶିଛନ୍ତି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି ତା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କାହିଁକିନା ଯେଉଁ ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଥିଲା ସେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଏବେ ପୁରା ନବୀନ ପଟ୍ଟନାୟକଙ୍କୁ ପୁରା ତୀବ୍ର ବିରୋଧ କରାଯାଉଛି ଯେ କେମିତି ମୁଖ୍ୟମନ୍ତ୍ରୀ ରାଜ୍ୟରେ ବର୍ତ୍ତମାନ ସମୟରେ ସ୍ଥିତି ଯେଉଁଭଳି ଭାବେ ଘଟୁଛି କିନ୍ତୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପୁରା ପୁରା ଦୃଶ୍ୟ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ସମୟରେ ଇଏ ପୁରା ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିନି ବର୍ତ୍ତମାନ ସମୟରେ କ'ଣ କହିଲେ ଆଜ୍ଞା ବର୍ତ୍ତମାନ ସମୟରେ ଆମର ଦାବି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ ଆରେ ସେ ଯଦି ଗୋଟେ ମନ୍ତ୍ରୀଙ୍କୁ ଇସ୍ତଫା ଇଏ ସୁରକ୍ଷା ଦେଇପାରୁନାହାନ୍ତି ସେ ରାଜ୍ୟକୁ ସୁରକ୍ଷା କ'ଣ ଦେବେ ତେଣୁ ତାଙ୍କର ଇସ୍ତଫା ନିହାତି ଦରକାର ସେ ଅଲଜ୍ଜା ସରକାର ଇସ୍ତଫା ଦେବା ଦରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛନ୍ତି କ'ଣ କହିବେ କ'ଣ ଆପଣଙ୍କ ଦାବି ଅଛି ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ଭୁଷେଇ ପଡ଼ିଛି ତାର ସେ ଆଇନ ଶୃଙ୍ଖଳାର ମୁଖ୍ୟ ହେଉଛନ୍ତି ଏଇ ନବୀନ ପଟ୍ଟନାୟକ ତେଣୁ ଏଇ ନବୀନ ପଟ୍ଟନାୟକକୁ ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆମେ କହିଦେଉଛୁ ଆଗାମୀ ଦିନରେ ତାଙ୍କୁ ଏଇ ଗାଡ଼ି ଛାଡ଼ିବାକୁ ଆମେ ଜୋରଦାର ବିରୋଧ କରିବୁ। ଲୋକମାନେ ନବୀନ ପଟ୍ଟନାୟକ ଆମକୁ ଦରକାର ନାହିଁ ନବୀନ ବାବୁ ଦରକାର ନାହିଁ ମନ୍ତ ଶାସନ ଦରକାର ନାହିଁ ଯଦି ତାଙ୍କର ଶାସକର ମନ୍ତ୍ରୀ ଯଦି ସୁରକ୍ଷିତ ନାହାନ୍ତି ତ ଆମ ଆଦମୀ କେତେ ସୁରକ୍ଷିତ ଏଥିରୁ ଜବାବ ଦଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇ ପଡ଼ିଛି ତେଣୁ ଆଜି ଆମର ଯୋଉ ଶୋଭାଯାତ୍ରା ବାହାରିଛି ଦାବି ହଉଛି ଯେ ମୁଖ୍ୟମନ୍ତ୍ରୀ ଅପାର ମୁଖ୍ୟମନ୍ତ୍ରୀ ତମେ ଚଳେଇ ପାରୁନା ରାଜ୍ୟ ତେଣୁ ତମେ ଇସ୍ତଫା ଦିଅ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ ଦାବି ନେଇ ଆମେ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ମୋଟରେ ଆଜି ଅଭିଯାନ କରିଛି ଯେ ଦାବି କରୁଛି ସରକାରଙ୍କ ପାଖରେ ତମ ଆଜି ହତ୍ୟାକାରୀ ଯେଉଁ ନବୀନ ନବଦାସ ହତ୍ୟାକାରୀ ଆଜି ସିବିଆଇ ତଦନ୍ତ ହେଉ ପ୍ରକୃତ ହତ୍ୟାକାରୀ ପଦାରେ ପଡ଼ିବ ତା ସହିତ ନାରୀ ଦର୍ଶନ ଯୁବକ ଯୁବତୀମାନଙ୍କ ହରିଆଣ ଅତ୍ୟାଚାର ଅନ୍ୟ ଦୁର୍ନୀତି ଶୋଷଣ ବଢ଼ିଛି ତେଇଶ ବର୍ଷ ଭିତରେ ସରକାର ତୁମେ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ କିଛି କରିପାରୁନା ତେଣୁ ଏଇ ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ ଏ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ବାହାରିଛି ପୁରା ରାଜ୍ୟର ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ପୁରା ବାଲି ମାଫିଆଙ୍କ ଆକ୍ରମଣ କଥା କୁହନ୍ତୁ ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି ସରକାରରେ ବର୍ତ୍ତମାନ ଓଡ଼ିଶାରେ ଅସ୍ଥିରତା ସରକାର ହରି ଉଠିଛି ଲୋକଙ୍କ ସମସ୍ୟା ବୁଝୁନାହାନ୍ତି ନାରୀ ନିର୍ଯାତନା ବଢ଼ି ଚାଲିଛି ଏଠି ପିଲା ଛୋଟ ପିଲାଙ୍କ କିଡ଼ନୀ କରି କିଡ଼ନୀ ଚୋରି ଆରମ୍ଭ ହୋଇଛି ଯେଉଁ ଅରାଜକ ଚାଲିଛି ସରକାରଙ୍କର ତାକୁ ରୋକିବା ପାଇଁ ଆଜି ଭାରତୀୟ ଜନତା ଦଳ ପକ୍ଷରୁ ଗଞ୍ଜାମ ଜିଲ୍ଲା ଏବଂ ଘୁମସ ସାଙ୍ଗଣୀ ଜିଲ୍ଲା ତରଫରୁ ହଜାର ହଜାର ବିଜେପି କର୍ମୀ ଆଜି ରାଜରାସ୍ତା ଓହ୍ଲାଇଛନ୍ତି ଏବଂ କଲେକ୍ଟର ଭାବେ ଧାରଣା ଦେଇ ତାର ପ୍ରତିବାଦ ସଭା କହିଛନ୍ତି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କଣ କହିବେ ପୁରା ଦେଖିବ ପୁରା ରାଜ୍ୟ ଆଇନ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଇଏ ମୁଖ୍ୟମନ୍ତ୍ରୀ ତ ନୁହନ୍ତି ଇଏ ହେଉଛି ମୂର୍ଖମନ୍ତ୍ରୀ ଗୋଟେ ମାଇଚିଆ ସରକାର ଗୋଟେ ତାମିଲ ଶାସନର ପରିସ୍ଥିତିରେ ବିପରି ସେ ରାଜ୍ୟ ଶାସନ କରୁଛନ୍ତି ଓଡ଼ିଶାରୁ ହଜାର ହଜାର ମେଟ୍ରିକ ଟନ୍ ଚାଉଳ ଗଲା ପରେ ମଧ୍ୟ ଓଡ଼ିଶା କାଙ୍ଗାଳ କରିବା ପାଇଁ ଓଡ଼ିଶା କାଙ୍ଗାଳ କରିବା ପାଇଁ ଚାଉଳ ପାଇଁ ରାଜ୍ୟ ଦ୍ୱାରସ୍ଥ ହେଉଛନ୍ତି ଆଠ ଲଜ୍ଜାର ବିଷୟ କଣ ଅଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଇଏ ଗୋଟେ ଜାତକବାଜି କରୁଛନ୍ତି ଭୁବନେଶ୍ୱରରେ ଏ ଆମେ ଦାବି ପ୍ରତିବାଦ କରୁଛୁ ଏ ଆଇନ ଶୃଙ୍ଖଳା ବିପଦ ସୁଧାନ୍ତ ଆସେ ଆଗାମୀ ଦିନରେ ସାରା ରାଜ୍ୟରେ ସାରା ବ୍ଲକରେ ସାରା ପଞ୍ଚାୟତରେ ନିଆଁ ଜଳିବ ନିଆଁ ଜଳିବ ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ ଆମର ଦେବେ ଆମର ଦେବେ ରାଜ୍ୟରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ତାକୁ ସୁଧାରନ୍ତୁ ନଚେତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଇଏ ଦାବି ନେଇ ପୁରା ଆଜି ଜିଲ୍ଲା କାର୍ଯ୍ୟାଳୟ ଉପରେ ବିଷୟ ପ୍ରଦର୍ଶନ କରିଛନ୍ତି ତ ଇଏ ପୁରା ଦୃଶ୍ୟ ଦେଖୁଥିଲେ ପୁରାପୁରି କୋଭଳିଆ ବେରିଗଡ ଭିତରେ ପଶିକି ପୁରା ଇଏ ପୁରା ଜିଲ୍ଲାପାଳ କାର୍ଯ୍ୟାଳୟ ଆଖିରେ ପୁରା ଆଜି ନୁହେଁ ଜିଲ୍ଲା ଗଞ୍ଜାମ ଜିଲ୍ଲାପାଳ ନୁହେଁ ପୁରା ରାଜ୍ୟ ତମାମ ଏମିତି ହୋଇଛି ତ ଆମେ ଆଶା କରିବା ସଠିକ୍ ସଠିକ୍ ତଦନ୍ତ ହେବ ଏମାନଙ୍କ ଦାବି ମଧ୍ୟ ପୂରଣ ହେବ ବ୍ରହ୍ମପୁର କ୍ୟାମ୍ପ ସତ୍ୟ ପ୍ରଧାନ ରିପୋର୍ଟ ଅର୍ଗସ୍ ନ୍ୟୁଜ୍